ଚାଲ କ'ଣ କ'ଣ ଆଇଟମ୍ ଦେଖିବା। ମିଠା, ଭାତ, ଡାଲି, ଏପଟେ କ'ଣ ଖଟେଇ, ସେପଟେ କ'ଣ ଏଇଟା ହେଇଥିଲା ପନିର ଛୋଲେ ମାନେ ମସଲା, ତାପରେ ଏଠି କ'ଣ ପାମ୍ପଡ଼, ଯାହା ଭଲ ଭଲ ଆଇଟମ୍ ହେଇଛି। ଏପଟର ମାଛ, ଚିକେନ୍, ପିଲାମାନେ ଖାଉଛନ୍ତି ଏପଟର। ଇଏ ହେଲେ ଆମ ଛୁଆ ସବୁ। ଅଭିବର୍ତ୍ତନ ଖାଉଛି। ଏଠି ମୋ ବଡ଼ ପୁଅ, ଇଏ ନଣନ୍ଦର ପୁଅ, ବାପା ତାଙ୍କର ଏଠି ଯିବା ଆସିବା କରୁଛନ୍ତି। ସବୁଠୁ ଭଲ କଥା ହେଲା ବର୍ଷା ସେଦିନ ନାହିଁ। ପୂର୍ବ ବର୍ଷା ଉଠୁଥିଲା, ବର୍ଷା ନାହିଁ। ଯିବା ଭିତରକୁ। ବାପା ବସୁଛନ୍ତି ସବୁ। ଏବେ ଖାଇବେ ସବୁ। ଖାଇସାରିଲେଣି ଯେହେତୁ ଆମ ଘର ଲୋକ ଖାଉଛନ୍ତି, ତାପରେ ଆମେ ଖାଇବୁ ଆଉ। ଆମେ ଏଠି ଲାଷ୍ଟରେ ଆମେ ଦୁଇ ଯା ବସିକି ଆଣିକି ଶାନ୍ତିରେ ଖାଇଲୁ। ଲୋକ ବଳିରେ ଖାଇ ହେବନି ନା, ଆମେ ସବା ଲାଷ୍ଟରେ ହିଁ ଖାଇଲୁ। ଭିଡ଼ିଓ କେମିତି ହେଇଛି ସାଙ୍ଗମାନେ କହିବେ। ବାଏ।